ଆମର ବଡ ମେଡିକାଲକୁ ଛାଡ଼ିଦେଲେ ଗାଁ ମାନଙ୍କରେ କ'ଣ ପାଖରେ ସବୁ ଗାଁ ମାନଙ୍କରେ ଯୋଉ ଛୋଟ ଛୋଟ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ, ମାନେ ଆମେ ଯାହା କହୁଛୁ ଡାକ୍ତରଖାନା ଥାଏ, ଆମର କ'ଣ ଯଦି ସାଙ୍ଗେ ସାଙ୍ଗେ କ'ଣ ହେଲା ଆମେ ଯାଉଛୁ ସେଇ ପାଖରେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଆମେ ଯାଉଛୁ, କିନ୍ତୁ ଯଦି ଆମ ନଥାନ୍ତା ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ନଥାନ୍ତା ଆମେ କ'ଣ ଆଜ୍ଞା ଗାଡି କୋଉଠି ଖୋଜିଥାନ୍ତେ, ଯାଇଥାନ୍ତେ କଟକ ମେଡିକାଲ ଯାଇଥାନ୍ତେ, କିନ୍ତୁ ପାଖରେ ଆମର ମେଡିକାଲ ଅଛି ବୋଲି ଆମେ ଯାହା ଟିକେ ହେଉଛି ସାଙ୍ଗେ ସାଙ୍ଗେ ଆମେ ପଳଉଛୁ, ହେଲା ତାକୁ କ'ଣ କହନ୍ତି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ହେଲା ସେଠାରେ କ'ଣ ହୁଏ ନା ଡାକ୍ତରଙ୍କ ସହିତ ସେ ଯୋଉ କିଏ କିଏ ଥାନ୍ତି ନା ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ସବୁ ଥାନ୍ତି। ଏଠାରେ କ'ଣ ହୁଏ ନା ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଥାଏ, ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଇଥାଏ, ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ଥାଏ, ହେଲା ରୋଗୀ ଗୋଟେ ଯାହାକୁ ମାନେ ଅଧିକ ରୋଗ ହେଇଛି ସେ କ'ଣ ଗୋଟିଏ ଦିନରେ ଯିବ ଚେକଅପ୍ କରିକି ପଳେଇ ଆସିବ, ମେଡିସିନ ଖାଇକି ପଳେଇ ଆସିବ, ଭଲ ହେଇଯିବ। ଯଦି ତାର ବହୁତ ଦିନ ଲାଗିଥାଏ ମାନେ ଭଲ ହେବା ପାଇଁ ସେ ରହିବାକୁ ପଡ଼ିବ, ଆଉ କ'ଣ ଡେଲି ଯିବା ଆସିବା କରିବ ଘରକୁ ମେଡିକାଲ, ଘରୁ ମେଡିକାଲ ଏମିତି ଯିବା ଆସିବା କରିବ, କ'ଣ କରିବ ନା ସେଠି ମାନେ ରହିକି ମେଡିକାଲରେ ରହିକି ଚିକିତ୍ସା ହେଇପାରିବ, ହେଲା ସେ ସୁବିଧା ମଧ୍ୟ ଅଛି କୋଉଠି ଏଇ ଯେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ଏସବୁ ସୁବିଧା ରହିଛି। ଏହା ଛଡ଼ା ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗାଁ ଲୋକମାନଙ୍କୁ ବୁଝାଇବା ପାଇଁ ଜଣେ ସ୍ୱାସ୍ଥ୍ୟ କର୍ମୀ ପ୍ରତି ପଞ୍ଚାୟତରେ ଥାନ୍ତି। ସହର ମାନଙ୍କରେ ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ସବୁ ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ, ହେଲା ଏଇ ଯେ ସରକାରୀ ଡାକ୍ତରଖାନା ବ୍ୟତୀତ ଆଉ କ'ଣ ଥାଏ ନା ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। ଏଠାରେ କ'ଣ ମାଗଣାରେ ଚିକିତ୍ସା କରାଯାଏ, ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର ଓ ମୂଲ୍ୟବାନ ଯନ୍ତ୍ରପାତି ସବୁ ଥାଏ। ଆଜିକାଲି ଅନେକ ବେସରକାରୀ ଡାକ୍ତର, ବେସରକାରୀ କ'ଣ ଏଇ ଯୋଉ ଆମେ ଯୋଉ କହୁଛୁ ପ୍ରାଇଭେଟ ଯୋଉ ନର୍ସିଂ ହୋମ୍ ସବୁ ଯୋଉ କହୁଛୁ ସେଇଗୁଡ଼ା ସବୁ ଆଜିକାଲି ବେସରକାରୀ ଡାକ୍ତର ମାନେ ସରକାର ଅଧୀନରେ ସିଏ ନଥାଏ, ସେ ନିଜେ ଯୋଉ ଡାକ୍ତର ମାନେ ତା ଖୋଲିକି ତାଙ୍କର ନିଜେ ପଇସା ରୋଗୀମାନଙ୍କ ଠାରୁ ସେ ତାଙ୍କର ପାଆନ୍ତି, ହେଲା କିନ୍ତୁ ସରକାର ସାହାଯ୍ୟ କରନ୍ତି ତାଙ୍କୁ ବେସରକାରୀ ଡାକ୍ତରଖାନା କହନ୍ତି, ହେଲା ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନା ସେବା ସଦନ ମଧ୍ୟ ଖୋଲାଯାଇଛି। ସେଠାରେ ଲୋକମାନେ କ'ଣ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି, ସରକାରୀ ଯୋଉ ଡାକ୍ତରଖାନା ସବୁ ସେଥିରେ ପଇସା ପଡ଼ିବନି, ମାଗଣା ଔଷଧ, ମାଗଣା ଚିକିତ୍ସା ହବ, ମାଗଣା ରହିବ, କିନ୍ତୁ ଆଜି ବେସରକାରୀ ଯୋଉ ପ୍ରାଇଭେଟ ସଂସ୍ଥା ଇଏ ସବୁ ନର୍ସିଂହୋମ୍ ସବୁ ରହିଛି ଯୋଉ ସେଗୁଡା ସବୁ କ'ଣ ଏଇ କ୍ଲିନିଂ ହେରିକା ସବୁ ସେଠାରୁ ତମେ ଟଙ୍କା ଦେଇକି ଚିକିତ୍ସିତ ହେବ, ହେଲା ଦେଖି ଅଭ୍ୟାସ ଦେଖି ଦେଖ ଦେଇଛି ଏକ ନମ୍ବର ଡାକ୍ତରଖାନାରେ କିଏ କିଏ କାମ କରନ୍ତି, କିଏ କିଏ କାମ କରନ୍ତି କିଏ ଡାକ୍ତର, ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଆଉ ଅନ୍ୟାନ୍ୟ କର୍ମଚାରୀ ମାନେ ସବୁ କାମ କରନ୍ତି, ହେଲା ଲେଖ ଏକ ନମ୍ବର ଲେଖ ମୁଁ କହିଦେଉଛି କହିଦେଉଛି ତୁମେ ଲେଖିବ, ହେଲା ଦେଖ ଡାକ୍ତରଖାନାରେ କିଏ କିଏ କାମ କରନ୍ତି ଲେଖୁଛି ଲେଖ ଡାକ୍ତରଖାନାରେ ଶୀଘ୍ର ଶୀଘ୍ର ଲେଖ ଡାକ୍ତରଖାନାରେ ଡାକ୍ତର ନର୍ସ କମ୍ପାଉଣ୍ଡର
ହେଲା ଖାତାରେ ବହିରେ କରିବ ଖାତାରେ ବି କରିବ ହେଲା ଦେଖିଲ ସମସ୍ତେ ପକେଇବା ହେଲା ଡାକ୍ତରଖାନା ବିଷୟରେ ପଢି ଖାତାରେ ପ୍ରତିବନ୍ଧନ କରିବ।